ଆଜିକାଲି ସବୁଠି ଏଇ ଭାଇରାଲ ମଙ୍ଗଳସୂତ୍ର ବ୍ୟାଙ୍ଗେଲ୍ସ କ'ଣ ପାଇଁ ଟ୍ରେଣ୍ଡିଂ ରେ ଅଛି ଜାଣିଛନ୍ତି କି? ସେଥିପାଇଁ କେତେ ସାରା ବ୍ୟାଙ୍ଗେଲ୍ସ ର ଅର୍ଡର ଆସିଥିଲା। ଦେଖନ୍ତୁ ମୁଁ ଆକୁ ସବୁ ଫିନିସିଂ କାମରେ ଲାଗି ଯାଇଥିଲି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇଟା ସବୁଠାରୁ ୟୁନିକ୍, କାହିଁକି ନା ଆପଣମାନଙ୍କ ଇଚ୍ଛା ହିସାବରେ ହିଁ ଏଇଟା କଷ୍ଟମାଇଜ କରିହବ, ଯୋଉଟାକୁ ଆପଣ ରେଗୁଲାର ୟୁଜ କରିପାରିବେ। ସବୁଠୁ ବେଷ୍ଟ ହେଲା ମଙ୍ଗଳସୂତ୍ର ବ୍ରେସଲେଟ୍ ବଦଳରେ ଏଇ ମଙ୍ଗଳସୂତ୍ର ବ୍ୟାଙ୍ଗେଲ୍ସ ପିନ୍ଧିବେ, ଯୋଉଟା କି ଝିଂଝଟର କିଛି ବି ପ୍ରଶ୍ନ ଉଠୁନି ଛିଣ୍ଡିବା ପାଇଁ କି କୋଉଠି ହଜି ଯିବା ପାଇଁ। ସବୁ ବ୍ୟାଙ୍ଗେଲ୍ସ ରେ କିଛି ନା କିଛି ୟୁନିକନେସ୍ ଅଛି, ଆଉ ସବୁ ଗୁଡାକ ହଉଛି ରିଅଲ ଫ୍ଲାୱାର ରୁ ତିଆରି। କୋଉଟା ରୋଜ ରେ ତିଆରି ତ କୋଉଟା ମଲ୍ଟି କଲର ଫ୍ଲାୱାର ରେ ତିଆରି। ସେଥିପାଇଁ ଆପଣମାନଙ୍କ ଡିମାଣ୍ଡ ବଢିବା ସହିତ ଦେଖନ୍ତୁ କଷ୍ଟମରଙ୍କ ଫିଡବ୍ୟାକ୍ ବି କେତେ ସୁନ୍ଦର ଆସିଛି। ଆପଣ ମଧ୍ୟ ଯଦି ଏଇ ଭାଇରାଲ ମଙ୍ଗଳସୂତ୍ର ବ୍ୟାଙ୍ଗେଲ୍ସ କୁ ଅର୍ଡର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମତେ DM କରନ୍ତୁ ଆଉ ଆପଣଙ୍କର ମନପସନ୍ଦର ବ୍ୟାଙ୍ଗେଲ୍ସ କୁ ବୁକ୍ କରନ୍ତୁ, ଯୋଉଟାକୁ ମୁଁ ନିଜ ହାତରେ ନିଜେ ତିଆରି କରିକି ଆପଣମାନଙ୍କୁ ଦେବି। ତ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଆପଣମାନଙ୍କର ଅର୍ଡର ବୁକ୍ କରିଦିଅନ୍ତୁ। ଆଜିର ଭିଡିଓଟି ଯଦି ଭଲ ଲାଗିଥିବ ନା, ଭିଡିଓଟିକୁ ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟ କରି ଆଉ ଫଲୋ ମଧ୍ୟ କରିବେ, ଯୋଉଥିପାଇଁ ମୋର ଏନକରେଜମେଣ୍ଟ ବଢିବ ଆଉ ବଢିଆ ବଢିଆ ଡିଜାଇନ ଆପଣମାନଙ୍କ ପାଇଁ